ଇଷ୍ଟ ଜୋନ୍ ଓପନ୍ ସ୍ନୁକର ଓ ବିଲିୟାର୍ଡ ଚାମ୍ପିୟନ୍ସିପ୍ରେ ଇତିହାସ ରଚିଛନ୍ତି ଓଡ଼ିଶାର ଖେଳାଳି ସୁବ୍ରତ ଦାସ। ମାତ୍ର 25 ଦିନ ଭିତରେ ବ୍ୟାକ୍ ଟୁ ବ୍ୟାକ୍ ତିନିଟି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ୍ ହୋଇ ରାଜ୍ୟ ପାଇଁ ବଡ଼ ସଫଳତା ସାଉଁଟିଛନ୍ତି ସୁବ୍ରତ। ସୁବ୍ରତଙ୍କ ଏହା ହେଉଛି 28ତମ ଟାଇଟଲ। ଓଡ଼ିଶାରେ ପ୍ରୋତ୍ସାହନ ଅଭାବରୁ ସ୍ନୁକର ଓ ବିଲିୟାର୍ଡ ଅଧିକ ଲୋକପ୍ରିୟତା ହାସଲ କରିନଥିଲେ ମଧ୍ୟ ଏହି ଖେଳ ପ୍ରତି ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି ଅନେକ ଖେଳାଳି। ଆଶୁତୋଷଙ୍କ ପରେ ସୁବ୍ରତ ହେଉଛନ୍ତି ଏମିତି ଜଣେ ଖେଳାଳି ଯିଏ ଜାତୀୟ ସ୍ତରରେ ଅନେକ ଟୁର୍ଣ୍ଣାମେଣ୍ଟରେ ସଫଳତା ଅର୍ଜନ କରିଛନ୍ତି। ତେବେ ଖେଳାଳିଙ୍କ ଆଗ୍ରହକୁ ଦେଖି ସ୍ନୁକର ଓ ବିଲିୟାର୍ଡ ଏକାଡେମୀ କରିବାକୁ ଯୋଜନା କରୁଛି ରାଜ୍ୟ କ୍ରୀଡ଼ା ବିଭାଗ। ସେଇଠି ଗଲି, ଭଲ ପରଫର୍ମାନ୍ସ ହେଲା ଆଉ ମୁଁ ଜିତିଲି। ମାନେ ଏଇଟା ଗୋଟେ ରିଅଲି ଗୋଟେ ଏକ୍ସାଇଟିଂ ଆଉ ଗୋଟେ ଆମ ଷ୍ଟେଟ୍ ରେକର୍ଡ ବି ହେଲା। ମୋତେ ବହୁତ ହି ଭଲ ଲାଗୁଛି, ମୋ କନଫିଡେନ୍ସ ବି ବଢ଼ୁଛି ଆଉ ଆଧେରେ ଡେଫିନେଟଲି ଆମ ଯେଉଁ ୟଙ୍ଗଷ୍ଟର ଅଛନ୍ତି ସେମାନେ ବୁଷ୍ଟଅପ୍ ହେବେ। ବିକଜ 25 ଦିନରେ ଗୋଟେ 3ଟା ଟାଇଟଲ ନେବା, ଇଟ୍ସ ଡେଫିନେଟଲି ତୁମ ନିଜ କନସିଷ୍ଟେନ୍ସି ଆଉ ନିଜର ଯଦି ତୁମର ଡିଟର୍ମିନେସନ୍ ଅଛି, ଇଟ୍ସ ଭେରି ମଚ୍ ପସିବଲ୍। ଆଉ ବହୁତ ହି ଭଲ ରହିଲା, ଏଇ ଜର୍ଣ୍ଣିଟା ରହିଲା। ଗୋଟେ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଯେମିତି ହେଲାଣି, ଆମର କ୍ୟୁ ସ୍ପୋର୍ଟସ୍ ପାଇଁ ବି ଆମେ ଟ୍ରାଏ କରୁଛୁ। ଏକାଡେମିକ୍ ଆମର BSA ର ଯେଉଁଟା ଅଛି ସେଇଟା ଗୋଟେ ଟ୍ରାଏ କରୁଛୁ କି ଆମେ ଗୋଟେ ଖୋଲିପାରିବୁ ଯେଉଁଠି ବହୁତ ସ୍କୁଲ ଚିଲଡ୍ରେନ୍ ହେଲେ, ଏନ୍ଥୁଜିଆଷ୍ଟ ହେଲେ, ୟଙ୍ଗ ଚିଲଡ୍ରେନ୍ ଆସିଲେ ସେମାନେ ଖେଳିପାରିବେ ଆଉ ଫ୍ୟୁଚରରେ ଇଏ କରିପାରିବା। ଆଉ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ୱି ଆର୍ ଅନେବଲ୍ ଟୁ ଏକ୍ସପ୍ଲୋଇଟ୍ ଦାଟ।